ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିକାର ବିଶେଷ ଖବର ଉପରେ। ଭୁବନେଶ୍ୱର, କାଲିଠାରୁ ପୁଣି ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲୁକା ମଧ୍ୟ ଧରଣର ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାର ହାଲୁକା ବର୍ଷା ସମ୍ଭାବନା ରହିଛି। 23, 24 ତାରିଖ ବର୍ଷା ରହିଥିବା ବେଳେ 25 ତାରିଖ କମିବ ବର୍ଷାର ପରିମାଣ। ପୁଣି 27 ତାରିଖରେ ଆଉ ଏକ ପଶ୍ଚିମ ଝଡ଼ ସକ୍ରିୟ ହେବ। ପ୍ରଭାବରେ ରାଜ୍ୟ ଅଧିକାଂଶ ଅଞ୍ଚଳରେ କୋହଲା ପାଗ ସହ ହାଲୁକା ବର୍ଷା ହେବାର ସମ୍ଭାବନା। ଆଉ ଏକ ବିଶେଷ ଖବର, ଭୁବନେଶ୍ୱର, ଗୋଟିଏ ପଟେ ଓଡ଼ିଶାର ଚଳିତ ବର୍ଷ ବମ୍ପର ଧାନ ଅମଳ ହେଉଥିବା ବେଳେ ଅନ୍ୟପଟେ ଧାନ କିଣାରେ ବ୍ୟାପକ ବ୍ୟବସ୍ଥା ଦେଖାଯାଇଛି। ଧାନ ରଖିବା ପାଇଁ ଜାଗା ନାହିଁ, ମଣ୍ଡିରୁ ଧାନ ଉଠୁନାହିଁ। ଧାନ କିଣିବା ପାଇଁ କେନ୍ଦ୍ର ଉପରେ 18,000 କୋଟି ଟଙ୍କାର ବକେୟା ପଡ଼ିଛି। ଆଉ ଏକ ଦୁର୍ଘଟଣା, ସତ୍ୟନଗର ଥିବା ଇଲେକ୍ଟ୍ରୋନିକ୍ସ ଗୋଦାମରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଚାହୁଁ ଚାହୁଁ କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ଷ୍ଟାଟିକ୍ ଫୋର୍ସର 250 କର୍ମଚାରୀ 3 ଘଣ୍ଟା ନିୟନ୍ତ ହୋଇଛନ୍ତି। ପ୍ରଥମ ଥର ପାଇଁ ରୋବୋଟ ନିଆଁ ଲିଭାଇ କାମରେ ଆସିଛି। ନିଆଁକୁ ଆୟତ୍ତ କରାଯାଇଥିବା ମଧ୍ୟ ଗୋଟିଏ ହେଲେ ସାମଗ୍ରୀ ଉଦ୍ଧାର ହୋଇପାରିନାହିଁ। କେଉଁ କାରଣରୁ ନିଆଁ ଲାଗିଛି ତାର କୌଣସି ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁସାରେ ଖାରବେଳନଗର ଥାନା ସତ୍ୟନଗରରେ ପିଏସ୍ପି ଡିଷ୍ଟ୍ରିବ୍ୟୁଟର ଗୋଦାମ ରହିଛି। ଆଜି ସନ୍ଧ୍ୟା 6ଟା ବେଳେ ଏହି ଗୋଦାମରେ ବନ୍ଦ ହୋଇଥିବା ପ୍ରାୟ 7:30 ବେଳେ ଗୋଦାମ ଭିତରୁ ଧୂଆଁ ବାହାରିଥିଲା। ଆକୁ ଦେଖି ଗୋଦାମ ମାଲିକଙ୍କୁ ଖବର ଦିଆଯାଇଥିଲା। କର୍ମଚାରୀ ଗୋଦାମ କବାଟ ଖୋଲି ପାଇପ୍ ସାହାଯ୍ୟରେ ନିଆଁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ହେଲେ ଚାହୁଁ ଚାହୁଁ ଗୋଦାମର ହୁ ହୁ ହୋଇ ନିଆଁ ଜଳିଥିଲା। ଖରାଦିନ ପାଇଁ ଗୋଦାମ ଭିତରୁ cooler, table fan, ceiling fan ସହ ଆଇରନ୍ ଏବଂ ଇଣ୍ଡକ୍ସନ୍ ଚୁଲା ଆଦି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଭର୍ତ୍ତି ହେଉଥିଲା। ଫଳରେ ଜଲ୍ଦି ନିଆଁ ଲାଗିବା ସାରା ଗୋଦାମକୁ ବ୍ୟାପି ଯାଇଥିଲା। ପୋଲିସ ଓ ଅଗ୍ନିଶମ ବିଭାଗ ଖବର ପାଇ ପହଞ୍ଚିଥିଲେ। କଳ୍ପନା ସହିତ ଅଗ୍ନିଶମ ବିଭାଗ ଏ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା ଯେ ସମ୍ଭବ ହୋଇନଥିଲା। ପରେ ସଚିବାଳୟ, କଟକ ତମଣ୍ଡରୁ ପ୍ରାୟ 15ଟି ଗାଡ଼ି ସହ ଓଡ୍ରାଫ୍ ଟିମ୍, ଷ୍ଟ୍ରାଇକ୍ ଟିମ୍ର ପ୍ରାୟ 250 କର୍ମଚାରୀ ପହଞ୍ଚିଥିଲେ। ପ୍ରବଳ ଧୂଆଁ ଓ ଉତ୍ତାପ କାରଣରୁ ଅଗ୍ନିଶମ କର୍ମଚାରୀମାନେ ଗୋଦାମ ମଧ୍ୟରୁ ପଶି ପାରିନଥିଲେ। ଏଣୁ ପ୍ରଥମ ଥର ପାଇଁ ନିଆଁ ଲିଭା କାମରେ ରୋବୋଟ କାର୍ଯ୍ୟକାରୀ ହୋଇଛି। ରୋବୋଟ ଗୋଦାମ ଭିତରକୁ ଯାଇ ନିଆଁ ଲିଭାଇଥିଲେ। ପ୍ରାୟ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେତେବେଳକୁ ଗୋଦାମରେ ଥିବା ପ୍ରାୟ ସବୁ ସାମଗ୍ରୀ ଜଳି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ନେଇ ଅଗ୍ନିଶମ ବିଭାଗ ତଦନ୍ତ କରୁଛି। ଏତେ ବଡ଼ ଗୋଦାମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଥିଲା କି ନାହିଁ ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି। ତେବେ ଏହି ଗୋଦାମରେ ବ୍ୟତୀତ ଅନ୍ୟ ଜାଗାକୁ ନିଆଁ ବ୍ୟାପି ନାହିଁ। Bureau report, Odisha news. Jungle.